ପିଲାମାନେ କେମିତି ଅଛନ୍ତି ଆଜି ସମସ୍ତେ ପିଲାମାନେ ବହୁତ ହି ଭଲ ଥିବେ ସତ ମାନେ ସେମିତି ଭଲ ଥାନ୍ତୁ ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ପ୍ଲସ୍ ଥ୍ରୀ ଫିଫ୍ଥ ସେମିଷ୍ଟାର ତୁମର ଅଲ୍ ଅନର୍ସ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ତୁମର ଯେକୌଣସି ଷ୍ଟ୍ରିମ୍ ହଉ ଆର୍ଟ୍ସ ହଉ ସାଇନ୍ସ ହଉ ତ ସମସ୍ତ ପିଲାମାନଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁ ସବଜେକ୍ଟରେ ରହିଅଛି ହେଲା ଏଟା ତୁମର 25 ମାର୍କର ତ ପିଲାମାନେ ଯେଉଁ ଆଜିର ତୁମର ୟୁନିଟ୍ 3ର କ'ଣ ୟୁନିଟ୍ 3ର ଯେତେ ସବୁ ତୁମର 2 ମାର୍କର କ୍ୱେଶ୍ଚନ୍ ଗୁଡ଼ାକ ଅଛି ସେଗୁଡ଼ା ଆମେ ଆଲୋଚନା କରିବା ଯାହାଫଳରେ କି ତୁମର ଏକ୍ଜାମ୍ରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ଗୋଟେ ପିଲା କ'ଣ ଆରାମସେ ଲେଖିପାରିବ ତ ତୁମମାନେ ଭାବନି ଯେ ଏଗୁଡ଼ା ମୁଁ ଯେଉଁ କ୍ଲାସ୍ କରିଦେବି এইগুଡ଼ା ହିଁ ଆଉ କ'ଣ ପାର୍ଟିକୁଲାର ପଡ଼ିବ ତ ସେମିତି ତ ମୁଁ କିଛି କହି ନାହିଁ ମୁଁ କହୁଛି ଯେ ତୁମେ ଯଦି ପାଠଟାକୁ ଜାଣିଥିବ ତ ସେଇ ବିଷୟରେ ଅଲଗା କ୍ୱେଶ୍ଚନ୍ ଆସିଲେ ମଧ୍ୟ ତୁମମାନେ ଲେଖିପାରିବ ହେଲା ଆଉ ତୁମମାନେ ଏଇଟା ହେଉଛି ତୁମ ନୈତିକ ମୂଲ୍ୟବୋଧ ହେଲା ବା କ'ଣ ତୁମର ନିଜର ନଲେଜ ଯେତିକି ଅଛି ତୁମେ ସେଇ ହିସାବରେ ଲେଖିବ ଏଇଟା ସମସ୍ତଙ୍କ ଆନ୍ସର ସେମ୍ ହେବ ନାହିଁ ତ ସମସ୍ତଙ୍କ ଆନ୍ସର ମଧ୍ୟ ଭିନ୍ନ ଭିନ୍ନ ହେବ ହେଲା ଯଦି ସେଇ ପିଲାଟି ଗୋଟେ ଅଲଗା ଲେଖୁଛି ତୁମେ ଜାଣିଛ ଠିକ୍ଟା ତୁମେ କହୁଛ ମୁଁ ତ ଜାଣିଛି ଏଇଟା ସିଏ କିଛି ଅଲଗା ଲେଖୁଛି ତ ତାଟା ଠିକ୍ ମୋଟା ଭୁଲ ତ ସେଇଟା ଭୁଲ କାହିଁକିନା ତୁମେ ଯେଟା ଭାବୁଛ ତୁମେ ବି ଠିକ୍ ସିଏ ଯେତେ ଭାବୁଛି ସିଏ ବି ଠିକ୍ କାହିଁକିନା ପାଠଟା ହିଁ ସେମିତି ଏହାର ଗୋଟେ ପାର୍ଟିକୁଲାର ଆନ୍ସର ରହିବ ନାହିଁ ମାନେ କାହାର କେମିତି ନଲେଜ ଅନୁସାରେ ସେ ପାଠଟିକୁ ଲେଖିବ ହେଲା ଆଉ ତୁମେ ଭାବନି ଏଟାର ମାର୍କ କାଟିଦେବେ ନା କେହି କାଟିବେନି ତୁମେ ଯାହା ଭାବିଛ ଲେଖ କିନ୍ତୁ ତୁମେ ଖାଲି ବୁଝିବା ଦରକାର ପାଠଟା ଫାଷ୍ଟ ତୁମେ ବୁଝିଯାଅ ତାପରେ ତୁମେ ଯାହା ଇଚ୍ଛା ଲେଖିପାରିବ କେହି ବି ପିଲା ଯେମିତି ଘୁଷିବନି ଗୋଟେ ହେଲା ସାଧାରଣତଃ ଭେଦଭାବର ଶିକାର ହୋଇଥିବା ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ଶିକ୍ଷାଗତ ଏଇଟା କ'ଣ ତୁମର ସକାରାତ୍ମକ ନୀତି ହେଲା ସକାରାତ୍ମକ ନୀତି କ'ଣ ସକାରାତ୍ମକ ନୀତି ହେଉଛି ଯେ ସାଧାରଣତଃ ଭେଦଭାବର ଶିକାର ହୋଇଥିବା ଗୋଷ୍ଠୀର ସଦସ୍ୟମାନଙ୍କ ପାଇଁ ଶିକ୍ଷାଗତ ସାମାଜିକ ଆର୍ଥିକ ସୁଯୋଗ ପ୍ରଦାନ କରାଯିବା ନୀତିକୁ ସକାରାତ୍ମକ ନୀତି କୁହାଯାଏ ତାହେଲେ କ'ଣ ସକାରାତ୍ମକ ନୀତି କହିଲେ କ'ଣ ବୁଝ ଆରେ ଦେଖନ୍ତୁ ଗୋଟେ ସାଧାରଣ କ୍ଷେତ୍ରରେ ଯେଉଁ ଭେଦଭାବର ଶିକାର ହେଉଛନ୍ତି ଯେମିତି ଯେ ନିଚ ଜାତିର କିମ୍ବା କ'ଣ ଶବର ମାନେ କି ମାନେ ଯେକୌଣସି ଜାତି ହଉ ଯେଉଁ ଆମେ କ'ଣ ତାକୁ ନିମ୍ନ ଦୃଷ୍ଟିରେ ଦେଖିଥାନ୍ତି ଆମ ସମାଜ ହେଲା ତ ସେମାନେ ହେଉଛି ଗୋଟେ ଶିକ୍ଷାଗତ କ୍ଷେତ୍ରରେ ହଉ କି ସାମାଜିକ କ୍ଷେତ୍ରରେ ଆର୍ଥିକ ସୁଯୋଗ ପ୍ରଦାନ କରାଯିବା ନୀତିକୁ ସକାରାତ୍ମକ ନୀତି କୁହାଯାଏ ହେଲା ଆମେ ଯେଉଁ ତାକୁ ସୁଯୋଗ ଯୋଗାଇ ଦେବାକୁ କ'ଣ କୁହାଯାଏ ସକାରାତ୍ମକ ନୀତି ଠିକ୍ ନୀତି ସକାରାତ୍ମକ କ'ଣ ସଠିକ ନୀତି ହେଲା ସେପରି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ପାଇଁ ରହିଥିବା ମାନଦଣ୍ଡ ମଧ୍ୟରେ ଜାତି ଅକ୍ଷମ ଲିଙ୍ଗ ପରିଚୟ ଯୌନଗତ ଅଭିମୁଖ୍ୟ ଜାତିଗତ ଉତ୍ପତ୍ତି ଓ ବୟସ ଅନ୍ତର୍ଭୁକ୍ତ ରହିଥାଏ ତ ନିହାତି ଭାବରେ ତୁମର ଅକ୍ଷମ ବ୍ୟକ୍ତି ହୁଅନ୍ତୁ କି ନିଚ ଜାତି ହୋଇଯାଆନ୍ତୁ ତା ସହିତ ଟ୍ରାନ୍ସଜେଣ୍ଡର ଯେଉଁଟା ଆମେ କହୁ ସେମାନେ ହେଇଯାଆନ୍ତୁ ତ ସେମାନଙ୍କୁ କେମିତି ଭାବରେ ସମାନ ଭାବରେ ସେମାନେ ନ୍ୟାୟ ପାଇପାରିବେ ଏବଂ ସମାନ ସୁବିଧା ସୁଯୋଗ ମାନେ ପୁଅ ପିଲାମାନେ ଝିଅ ପିଲାମାନେ ଯାହା ସୁବିଧା ପାଉଛନ୍ତି ସେମାନେ ବି କିପରି ଭାବରେ ସୁବିଧା ପାଇପାରିବେ ସେଇଟା ହିଁ ହେଉଛି ସକାରାତ୍ମକ ନୀତି ହେଲା ଆରେ ତୁମେ ଯେମିତି ଜାଣିଛ ହେଲା ତୁମେ ଯେମିତି ବୁଝିଲ ସେମିତି ଲେଖ ତ ଭାବନି ଏଇଟା ଧର ଏଇଟା ଦେଇଛି ଆମେ ଆଉ ଗୋଟେ ଜାଣିଛୁ ଆମେ ସେଇଟା ଲେଖିପାରିବା ନା ନାହିଁ ହେଲେ କାହିଁକି ପାରିବନି ସେଇଟା ଲେଖ ଅକ୍ଷମତା ଅଧିକାର ଜନକ କିଏ ଅଟନ୍ତି ଅକ୍ଷମତା ଅଧିକାରର ଜନକ ଏଇଟା ମନେ ରଖ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ହେଲା ତୁମର ଯୁକ୍ତରାଷ୍ଟ୍ର ଆମେରିକାର ଏଡୱାର୍ଡ କିଏ ନା ଯୁକ୍ତରାଷ୍ଟ୍ର ଆମେରିକାର ଏଡୱାର୍ଡ କ'ଣ ଉନ୍ନେ ରବର୍ଟସ ହେଲା ଉନ୍ନେ ରବର୍ଟସକୁ ଅକ୍ଷମତା ଅଧିକାରର ଜନକ କୁହାଯାଇଥାଏ ଏବଂ ଏହା କେତେରେ ନା 1939ରେ ଶ୍ୟାମ ମ୍ୟାଟେଓରେ ଜନ୍ମଗ୍ରହଣ କରିଥିବା ରବର୍ଟ ଶାରୀରିକ ଭିନ୍ନକ୍ଷମଙ୍କ ପାଇଁ ଉଚ୍ଚ ଶିକ୍ଷା ପାଇବା ପାଇଁ ପଥ ପରିଷ୍କାର କରିଥିଲେ ହେଲା ତ ତାପରେ ଦେଖିବା କ'ଣ ଅଛି ଭାରତରେ କିଏ ଭିନ୍ନକ୍ଷମ ଆନ୍ଦୋଳନ ଆରମ୍ଭ କରିଥିଲେ ଭାରତରେ ଓବିଡି ତ ମାନେ ମନେ ରଖ ଖାସ କରି ଯେମିତି ଆମର ଏମବିଡି ଆସୁଥିଲା ନାଇଁ ନା ଆମେ ଯେତେ ସ୍କୁଲ ବେଳେ ଥିଲୁ ସେମିତି ଗୋଟେ ଓବିଡି ବି ଥିଲା ଓବିଡି ସେମିତି ଗୋଟେ ଯେଉଁ ଗୋଟେ ଟ୍ରିକ୍ ଲଗେଇକି ମନେ ରଖ ନା ଆରାମସେ ମନେ ରହିଥିଲା ଓବିଡି ଆମର ଭାରତରେ ଓବିଡି ଭିନ୍ନକ୍ଷମ ମାନଙ୍କୁ ସମାନ ସୁଯୋଗ ସୁରକ୍ଷା ଅଧିକାର ଏବଂ ସମସ୍ତ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବା ଦାବି ନେଇ କେତେରେ ନା 1995ରେ ଭିନ୍ନକ୍ଷମ ଆନ୍ଦୋଳନ ସୂତ୍ରପାତ କରାଇଥିଲେ ତାହେଲେ ଆମର ଭାରତରେ ଭିନ୍ନକ୍ଷମ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା ନା 1995 ମସିହାରେ ହେଲା ସେ 1996 ମସିହାରେ ଭିନ୍ନକ୍ଷମଙ୍କ ପାଇଁ ନିଯୁକ୍ତି ପ୍ରୋତ୍ସାହନ ନିମିତ୍ତ ଜାତୀୟ କେନ୍ଦ୍ରର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ତାପରେ ଦେଖିବାକୁ କ'ଣ ଅଛି ଭାରତରେ କାର୍ଯ୍ୟକାରୀ ହେଉଥିବା ସକାରାତ୍ମକ ନୀତିର ଉଦାହରଣ ଦିଅ ତ ପିଲାମାନେ ଆମର ଭାରତ ସରକାର ସକାରାତ୍ମକ ନୀତିର କାର୍ଯ୍ୟକାରିତା ନିମନ୍ତେ ସରକାରଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଛନ୍ତି ଏବଂ ସେହିପରି ଦେଶରେ କ'ଣ ତୃଣମୂଳ ସ୍ତରଠାରୁ ଆରମ୍ଭ କରି ରାଜ୍ୟ କେନ୍ଦ୍ରୀୟ ଓ ବ୍ୟବସ୍ଥାପିକାରେ ଏହି ବର୍ଗଙ୍କର ଜନସଂଖ୍ୟା ଅନୁପାତରେ ପ୍ରତିନିଧିତ୍ୱର ସୁଯୋଗ ଦେବା ପାଇଁ ସ୍ଥାନ ସଂରକ୍ଷଣ କ'ଣ ଲାଗୁ କରିଛନ୍ତି ହେଲା କେବେ ଭିନ୍ନକ୍ଷମ ଆଇନ ପ୍ରଚଳିତ ହୋଇଥିଲା ନା କେବେରେ ନା ଭିନ୍ନକ୍ଷମ ଭେଦଭାବ ଆଇନ 1995 ମସିହାରେ ଲାଗୁ ହୋଇଥିଲା ଏବଂ ପରବର୍ତ୍ତୀ କେତେରେ ନା 15 ବର୍ଷ ମଧ୍ୟରେ ଏଥିରେ ଉଲ୍ଲେଖନୀୟ ସଂଶୋଧନ କରାଯାଇ 2010ରେ ଭିନ୍ନକ୍ଷମ ଛାତ୍ରମାନଙ୍କ ନିମନ୍ତେ ଅଧିକା ସୁରକ୍ଷା ପ୍ରଦାନ କରାଯାଇଥିଲା ହେଲା ତାପରେ ଆସିଲା ତୁମର କେଉଁ ନିୟମ ଭିନ୍ନକ୍ଷମ ଅଧିକାରକୁ ସୁରକ୍ଷା ଦେଇଥାଏ
ନା କେଉଁ ନିୟମ କେରେ ତୁମର RA କେତେ 7277 ପୁନର୍ବାସ ପାଇଁ ପ୍ରଦାନ କରୁଥିବା ଏକ ନିୟମ ହେଉଛି ଯେ ଭିନ୍ନକ୍ଷମ ଅଧିକାର ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଆତ୍ମବିକାଶ ଏବଂ ଆତ୍ମନିର୍ଭରଶୀଳତା ଏବଂ ସମାଜରେ ମୁଖ୍ୟ ସ୍ରୋତରେ ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟ ପାଇଁ ସେମାନଙ୍କର କ'ଣ ଏକୀକରଣ ବ୍ୟବସ୍ଥା ଅଟେ। ତାପରେ ଦେଖିବା ତୁମର ଦୁଇ ଧରଣର ସକାରାତ୍ମକ ନୀତି କ'ଣ ଦର୍ଶାଅ। ତୁମର ଦୁଇ ଧରଣର ସକାରାତ୍ମକ ନୀତି ହେଉଛି ଗୋଟେ ହେଉଛି ମହିଳା ଓ ସଂଖ୍ୟାଲଘୁ ମାନଙ୍କର ସୁରକ୍ଷା ନିମନ୍ତେ କ'ଣ ପରିସଂଖ୍ୟାନ ବିଭାଗ ଓ ଦ୍ୱିତୀୟରେ ବୟସ୍କ ଓ ଭିନ୍ନକ୍ଷମ ମାନଙ୍କ ପାଇଁ କ'ଣ ଭିନ୍ନକ୍ଷମ ମାନଙ୍କ ନିମନ୍ତେ ବିବରଣାତ୍ମକ ବିଭାଗ। ତାପରେ ଆସିଲା ଭିନ୍ନକ୍ଷମ ବ୍ୟକ୍ତିଙ୍କର ପାଇଁ ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ପ୍ରଯୁଜ୍ୟ କି ଦେଖନ୍ତୁ ତୁମର ପୁନର୍ବାସ ଆଇନର ଧାରା 501 ହେଉଛି ଏକ ସଂଘୀୟ ନାଗରିକ ଅଧିକାର ଆଇନ ଯାହା ଭିନ୍ନକ୍ଷମ ଉପରେ ଆଧାର କରି ଚାକିରି ଆବେଦନକାରୀ ଏବଂ କର୍ମଚାରୀଙ୍କର ଉପରେ ଭେଦଭାବ ସୃଷ୍ଟିକୁ ବାରଣ କରିଥାଏ ଏବଂ ଭିନ୍ନକ୍ଷମଙ୍କ ପାଇଁ ସକାରାତ୍ମକ କାର୍ଯ୍ୟାନୁଷ୍ଠାନରେ ନିୟୋଜିତ ହେବାର ଆବଶ୍ୟକ କରିଥାଏ। ସକାରାତ୍ମକ କାର୍ଯ୍ୟାନୁଷ୍ଠାନର ମୂଳ ଉଦ୍ଦେଶ୍ୟ କ'ଣ? ତ ପିଲାମାନେ ଏକ କର୍ମଜୀବୀ ସୃଷ୍ଟି କରିବା ପାଇଁ ନିଯୁକ୍ତି ସୁଯୋଗର ଯଥାର୍ଥ ସୁବିଧା ପ୍ରତିଷ୍ଠା କରିବା ହେଉଛି ସକାରାତ୍ମକ ନୀତିର ଉଦ୍ଦେଶ୍ୟ। ସମ୍ପୃକ୍ତ କାର୍ଯ୍ୟ ବଜାରରେ ଯୋଗ୍ୟ ଉପଲବ୍ଧ ଶ୍ରମଶକ୍ତିର କ'ଣ ଜନସଂଖ୍ୟାର ସଠିକ ପ୍ରତିଫଳନ କରିବା ହେଉଛି ସକାରାତ୍ମକ କାର୍ଯ୍ୟାନୁଷ୍ଠାନର ମୂଳ ଉଦ୍ଦେଶ୍ୟ ହେଲା। ତାପରେ ଦେଖିବା ଆମର ଭାରତରେ ଭିନ୍ନକ୍ଷମ ଉପରେ ଓକିଲାତି ଆନ୍ଦୋଳନ କ'ଣ? 1993 ମସିହାରେ ଭାରତର ତତ୍କାଳୀନ କିଏ ନା ଜାଭେଦ ଆବିଦି ଭିନ୍ନକ୍ଷମ ଅଧିକାର ଗୋଷ୍ଠୀ ପ୍ରତିଷ୍ଠା କରିଥିଲେ ଏବଂ ଭିନ୍ନକ୍ଷମ ଅଧିକାର ଗୋଷ୍ଠୀ ହେଉଛି ଭିନ୍ନକ୍ଷମଙ୍କର ଅଧିକାର ଉପରେ ଏକ ରାଜନୈତିକ ଲବି ଗୋଷ୍ଠୀ। ଆଉ ଦେଖିବା UDID କାର୍ଯ୍ୟ ନିମ୍ନରେ ଦିଆଯାଇଥିବା ଭିନ୍ନକ୍ଷମଙ୍କ ପାଇଁ ଗୋଟିଏ କ'ଣ ଅନେକ ଗୁଡ଼ିଏ ସୁବିଧା ଜାଣିପାରିଥାଏ। ସେଗୁଡ଼ା କ'ଣ ଭିନ୍ନକ୍ଷମ ମାନେ ଏକାଧିକ ଦଲିଲର ନକଲ କରିବା ରକ୍ଷଣାବେକ୍ଷଣ ଏବଂ ଏକାଧିକ ଦ୍ରବ୍ୟ ବହନ କରିବା ଆବଶ୍ୟକ କରିବେ ନାହିଁ କାରଣ ଏହି କାର୍ଡ ସମସ୍ତ ଆବଶ୍ୟକ ବିବରଣୀ ସଂଗୃହୀତ କରିବ ଯାହାକି ଡିକୋଡ୍ ହୋଇପାରିଥାଏ। ଭିନ୍ନକ୍ଷମଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଯୋଜନା ଗୁଡ଼ିକ କ'ଣ? ଭାରତ ସରକାରଙ୍କ ଦ୍ୱାରା ଭିନ୍ନକ୍ଷମଙ୍କର ପାଇଁ ସହାୟତା ସ୍କିମ୍ ଭିନ୍ନକ୍ଷମଙ୍କର ସ୍ୱେଚ୍ଛାସେବୀ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଦୀନଦୟାଳୁ ଭିନ୍ନକ୍ଷମ ପୁନର୍ବାସ ଯୋଜନା ସ୍କିମ୍ ଜାତୀୟ ପୁରସ୍କାର ଜାତୀୟ ବୃତ୍ତି ଆଦି ଯୋଜନା ମାନ କାର୍ଯ୍ୟକାରୀ କରାଯାଇଛି। ଭାରତରେ ଭିନ୍ନକ୍ଷମଙ୍କୁ ସହାୟତା ନିମନ୍ତେ ରହିଥିବା କେତୋଟି ଯୋଜନା କ'ଣ ଦର୍ଶାଅ? ଭାରତରେ ଭିନ୍ନକ୍ଷମଙ୍କୁ ସହାୟତା କରିବା ନିମନ୍ତେ ନିରାମୟ ସ୍ୱାସ୍ଥ୍ୟ ବୀମା ଯୋଜନା ଦ୍ୱାରା ତ କ'ଣ ନା ଅଟିଜମ୍ ସେରେବ୍ରେଲି ପାଲସି ମସ୍ତିଷ୍କ ବିକାର ରୋଗ ଆଦିର ନିରାକରଣ ପାଇଁ ସହାୟତା ଯୋଗାଇ ଦିଆଯାଇଥାଏ। ସେହିପରି ସହଯୋଗୀ ଯୋଜନା ଦ୍ୱାରା ଅଭିଭାବକ ପ୍ରଶିକ୍ଷଣ ଯୋଜନା ଜ୍ଞାନ ପ୍ରବାହ ଦ୍ୱାରା ଭିନ୍ନକ୍ଷମ ମାନଙ୍କୁ ଶିକ୍ଷାଗତ ସମର୍ଥନ ଯୋଗାଇ ଦିଆଯାଇଥାଏ। ତାପରେ ଦେଖିବା ଭାରତର ଭିନ୍ନକ୍ଷମକୁ କେଉଁପରି ଦେଖାଯାଇଥାଏ ନା ଭାରତରେ ଭିନ୍ନକ୍ଷମଙ୍କୁ କେତେକ ସ୍ଥାନରେ ଦୁଷ୍ଟ କିମ୍ବା ପ୍ରତାରଣାକାରୀ ଭାବରେ ଦେଖାଯାଇଥାଏ କିମ୍ବା କ'ଣ ବୟସ୍କ ହେବାରେ ଅଗ୍ରଗତି କରିବାରେ ଅସମର୍ଥ ଏବଂ ସାହାଯ୍ୟ ପାଇଁ ଦାନ ଏବଂ ଦୟା ଉପରେ ନିର୍ଭରଶୀଳ ରହିଥାଏ। ତା ଦେଖିବା ଭିନ୍ନକ୍ଷମ ବ୍ୟକ୍ତିବିଶେଷଙ୍କର ପାଇଁ ଭିନ୍ନକ୍ଷମ ଆଇନ 2013 କ'ଣ? ଭିନ୍ନକ୍ଷମ ଆଇନ 2013 ଭିନ୍ନକ୍ଷମ ମାନଙ୍କୁ ଅନ୍ୟ କୌଣସି ବାଧାବିଘ୍ନର ସମ୍ମୁଖୀନ ନ ହୋଇ ଅନ୍ୟମାନଙ୍କର ଭଳି ଜୀବନ ଯାପନ କରିବାର ସୁଯୋଗ ଦେଇଥାଏ। ଏହା ଭିନ୍ନକ୍ଷମଙ୍କର ଅଧିକାର ଓ କଲ୍ୟାଣ ପୂରଣ କରିବାକୁ କାର୍ଯ୍ୟରତ ସଂସ୍ଥା ଗୁଡ଼ିକ କୌଣସି ବାଧାବିଘ୍ନ ବିନା କାର୍ଯ୍ୟ ପରିଚାଳନାର ସୁଯୋଗ ଦେଇଥାଏ। ତ ଦେଖିବା ଭାରତରେ ଭିନ୍ନକ୍ଷମଙ୍କୁ କେଉଁପରି ଭାବରେ ଗ୍ରହଣ କରାଯାଇଥାଏ? ଭାରତୀୟ ସାମ୍ବିଧାନିକ ନିୟମାନୁସାରେ ଭିନ୍ନକ୍ଷମମାନଙ୍କୁ ନିମ୍ନଲିଖିତ ମୌଳିକ ଅଧିକାର ଗ୍ୟାରେଣ୍ଟି ଦିଆଯାଇଛି ଏବଂ ଭିନ୍ନକ୍ଷମଙ୍କୁ ନ୍ୟାୟ ପ୍ରଦାନର ଅଧିକାର ଚିନ୍ତା ଅଭିବ୍ୟକ୍ତି ବିଶ୍ୱାସର ସ୍ୱାଧୀନତା ସହିତ ବିଶ୍ୱାସ ଉପାସନା ସ୍ଥିତିର ସମାନତା ଏବଂ ସୁଯୋଗ ତଥା ଭାତୃତ୍ୱର ପ୍ରଚାର ପାଇଁ ସୁବିଧା ପ୍ରଦାନ କରାଯାଇଛି। ଭାରତରେ କେତେ ସଂଖ୍ୟକ ବ୍ୟକ୍ତି ଭିନ୍ନକ୍ଷମ ରହିଛନ୍ତି? ଭାରତରେ 14.9 ନିୟୁତ ପୁରୁଷ ଏବଂ 11.9 ନିୟୁତ ମହିଳା ଭିନ୍ନକ୍ଷମ ରହିଛନ୍ତି। ଭାରତର ପୁରୁଷ ଜନସଂଖ୍ୟାର ପ୍ରାୟ 2.41% ଓ ମହିଳା ଜନସଂଖ୍ୟାର କେତେ ନା 2.01% ଭିନ୍ନକ୍ଷମ ବୋଲି ରିପୋର୍ଟରେ ଦର୍ଶାଯାଇଛି। PWD ନିୟମ ଧାରା 32 କ'ଣ? PWD ସରକାରୀ କର୍ତ୍ତୃପକ୍ଷଙ୍କ ଉପରେ ଏକ କର୍ତ୍ତବ୍ୟ ଲାଗୁ କରେ ଯାହା ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷଣ ହୋଇପାରିବ। ସେହିପରି ଏକ ଭିନ୍ନକ୍ଷମଙ୍କର ସଂରକ୍ଷଣ ପାଇଁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନରେ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ଦର୍ଶାଇଥାଏ।
এটা ଦେଖ ଭିନ୍ନକ୍ଷମର ଧାରା 92 ଭିନ୍ନକ୍ଷମଙ୍କର ପ୍ରତି ଅତ୍ୟାଚାର ଦଣ୍ଡ ସମ୍ବନ୍ଧରେ ଆଲୋଚନା କର। ଭିନ୍ନକ୍ଷମଙ୍କ ପ୍ରତି ଅତ୍ୟାଚାର ଅନୁସାରେ 6 ମାସ କାରାଦଣ୍ଡ ସହିତ ଜରିମାନା ଦେବାକୁ ପଡ଼ିଥାଏ। ଜରିମାନା ଅନାଦେୟ ଯୋଗୁଁ ଅଧିକ 5 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିଥାଏ। ତାପରେ ଦେଖିବା ହେଲା ତମର 21 ନମ୍ବର ସମାଜରେ ଭିନ୍ନକ୍ଷମ ମାନେ କେଉଁ ସମସ୍ତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ନା ସମାଜ ମଧ୍ୟରେ ଭିନ୍ନକ୍ଷମ ମାନେ ସାମାଜିକ ବିଚ୍ଛିନ୍ନତାର ସମ୍ମୁଖୀନ ହେବା ସହିତ ଅନ୍ୟମାନଙ୍କର ଉପରେ ବୋଝ ସଦୃଶ ଅନୁଭବ କରି ଜୀବନ ଅତିବାହିତ କରିଥାନ୍ତି। ଯେତେବେଳେ ଜାଣେ ବ୍ୟକ୍ତିର ଅକ୍ଷମତା ଏକ ଗତିଶୀଳତା ଦୁର୍ବଳତା ଅନ୍ତର୍ଭୁକ୍ତ କରେ ଯାହାକି ଶରୀର ସାମାଜିକ ବାସନ୍ଦ ସମସ୍ୟାକୁ ବୃଦ୍ଧି କରାଇଥାଏ। ତ ପିଲାମାନେ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।